ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ମିଷ୍ଟିରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଦବାଇ ଦିଅନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ମିଷ୍ଟିରିୟସ୍ ୱାର୍ଲଡର ଆଉ ଗୋଟିଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଖି ଦେଖିବା ପାଇଁ ଛୋଟ ଏବଂ ସୁନ୍ଦର ଅଟେ, କିନ୍ତୁ ଆଖିର ତିଆରି ଏବଂ ଏହାର କାର୍ଯ୍ୟ କରିବା କ୍ଷମତା ବହୁତ ଜଟିଳ ଅଟେ। ତାହେଲେ ଆସନ୍ତୁ ଜାଣିବା ଆଖି ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ଆଖିର ଓଜନ କେତେ, ଆଖିର କାର୍ଯ୍ୟକଳାପର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅତି କମ୍ରେ ଆମର ଆଇବଲ୍ର ଓଜନ 28.35 ଗ୍ରାମ ହୋଇଥାଏ। ମସ୍ତିଷ୍କର ଅଧାରୁ ଅଧିକ ଭାଗ ଆଖିକୁ ନିୟନ୍ତ୍ରଣ କରିବାରେ ବ୍ୟସ୍ତ ରହିଥାଏ। ଆମର ଆଖି କେବଳ 3ଟି ରଙ୍ଗକୁ ହିଁ ଦେଖିପାରିଥାଏ, ବାଇଗଣୀ, ସବୁଜ ଓ ନାଲି। ଆଉ ବାକି ସବୁ ରଙ୍ଗ ଏହି 3ଟି ରଙ୍ଗର ମିଶ୍ରଣରେ ସୃଷ୍ଟି ହୋଇଥାଏ। ଆମର ଆଖି 1 କୋଟି ରଙ୍ଗକୁ ଚିହ୍ନି ପାରିଥାଏ। ଆଖିକୁ ନିୟନ୍ତ୍ରଣ କରୁଥିବା ମାଂସପେଶୀ ଶରୀରରେ ସବୁଠାରୁ ଅଧିକ ବ୍ୟସ୍ତ ରହିଥାଏ। ଆମର ଆଖି 576 ମେଗାପିକ୍ସେଲ ବିଶିଷ୍ଟ ଅଟେ। ଆଖିକୁ ଗୋଟିଏ ଜାଗାକୁ ଫୋକସ୍ କରିବା ପାଇଁ କେବଳ 2 ମିଲି ସେକେଣ୍ଡର ସମୟ ଲାଗିଥାଏ। ଆଖିର ରଙ୍ଗ ମେଲାନିନ୍ ପିଗମେଣ୍ଟର ମାତ୍ରାରେ ନିର୍ଭର କରିଥାଏ। ମସ୍ତିଷ୍କ ପରେ ଆଖି ହିଁ ଶରୀରର ସବୁଠାରୁ ଜଟିଳ ଭାଗ ଅଟେ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଖି 1 ମିନିଟ୍ ମଧ୍ୟରେ 17 ଥର, ଏକ ଦିନରେ 14,280 ଥର ଏବଂ ଏକ ବର୍ଷରେ ପାଖାପାଖି 52 ଲକ୍ଷ ଥର ଆଖିପତା ପଡ଼ିଥାଏ। ଗୋଟିଏ ଆଖିରୁ 150 ଡିଗ୍ରୀ ଓ ଦୁଇ ଆଖିକୁ 180 ଡିଗ୍ରୀ ପର୍ଯ୍ୟନ୍ତ ଦେଖିବା ସମ୍ଭବ ହୋଇଥାଏ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଖିର ତିଆରି ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଖିରେ ଥିବା ଆଇବଲ୍ ପାଣି, ଜେଲି ଏବଂ ପ୍ରୋଟିନରେ ତିଆରି ହୋଇଥାଏ ଓ ଏହା 3D image ତିଆରି କରନ୍ତି। ଆଖିରେ ଦେଖାଯାଉଥିବା ଶ୍ୱେତପଟଳ ଆଖିକୁ ମୁଭମେଣ୍ଟ ଦେଇଥାଏ। କାର୍ନିଆ ଆଖିର ପ୍ରମୁଖ ଭାଗ ଅଟେ, ଯେଉଁଥିରେ ବାହାରରୁ କିରଣ ପଡ଼ିଥାଏ। ଆଇରିସ୍ କାର୍ନିଆର ତଳ ଭାଗରେ ରହିଥାଏ ଏବଂ ଆଇବଲ୍ରେ ଆସୁଥିବା କିରଣର ମାତ୍ରାକୁ ନିୟନ୍ତ୍ରଣ କରିଥାଏ। ଆଇରିସ୍ ମଧ୍ୟରେ କଳା ରଙ୍ଗର ଗୋଲ ବିନ୍ଦୁ ପୁପିଲ୍ ମିଳିଥାଏ, ଯାହା ଲାଇଟ୍କୁ ଆଇବଲ୍ ପର୍ଯ୍ୟନ୍ତ ପହଞ୍ଚାଇ ନଜରକୁ ବଢ଼ାଇଥାଏ। ଲେନ୍ସ ମଧ୍ୟ କାର୍ନିଆ ଭଳି ପ୍ରଦର୍ଶକ ହୋଇଥାଏ, ଯାହା ପୁପିଲ୍ର ପଛରେ ରହିଥାଏ। ଆଇବଲ୍ର ଭିତରେ ଭରି ରହିଥିବା ଜେଲି ବିଶିଷ୍ଟ ପଦାର୍ଥ ଭିଟ୍ରିୟସ୍ ଜେଲ୍ ହୋଇଥାଏ, ଯାହା ଆଖିର ଆକାରକୁ ବଜାୟ ରଖିଥାଏ। ରେଟିନା ଆଇବଲ୍ର ପଛ ଭାଗରେ ଅବସ୍ଥିତ, ଯେଉଁଥିରେ ବସ୍ତୁର ବାସ୍ତବିକ ଏବଂ ପ୍ରତିବିମ୍ବ ତିଆରି ହୋଇଥାଏ। ଆଶା କରୁଛି କି ଏହି ତଥ୍ୟ ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଏକ ନୂତନ ଅଧ୍ୟାୟରେ ରହସ୍ୟମୟ ଦୁନିଆର କିଛି ନୂତନ ତଥ୍ୟକୁ ନେଇ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।